କିଛି ବି। Hello everyone, welcome back to my mini vlog। ତ ଆଜି ମୁଁ ଯାଇଥିଲି କେଉଁଝର, ଯେହେତୁ ମୋର କଲେଜରେ କିଛି କାମ ଥିଲା ଆଉ ତାପରେ ଯେହେତୁ ମୁଁ ସକାଳେ କିଛି ବ୍ରେକଫାଷ୍ଟ କରିନଥିଲି, ତ ମୁଁ ଯାଇକି ପହଞ୍ଚିଥିଲି ଦହିବରା ଖାଇବା ପାଇଁ। ଆଉ ଏଇଟା ହେଉଛି ମୋ ଦହିବରାର ପ୍ଲେଟ୍। ଆଉ ମୋତେ ମୋ ସାଙ୍ଗ ଜଣେ ଯାଇଥିଲା ଆଣିବା ପାଇଁ। ଆଉ ଦେଖନ୍ତୁ, ଆସିକି ତାର ଗାଡ଼ି ଦେଖିବାରେ ବ୍ୟସ୍ତ ବିଚରା, उसका दुख कभी खत्म नहीं होगा। फिर ଆମେ ଯାଇଥିଲୁ ଆମର ସାର୍ଟିଫିକେଟ୍ ଆଣିବା ପାଇଁ। ଏତେ ଭିଡ଼, ଏତେ ଭିଡ଼, ସେଠି 1.5 ଘଣ୍ଟା ଛିଡ଼ା ହେଲା ପରେ ବି ଆମକୁ କିଛି ମିଳିଲାନି। ଆଉ ତାପରେ ଯେଉଁ ବର୍ଷା ହେଲା ସେଇଟା ଅଲଗା। ବର୍ଷା, ବିଜୁଳି, ପବନ, କାଳବୈଶାଖୀ କେଉଁଝରରେ ଆଜି ବହୁତ ତାର ରୌଦ୍ର ରୂପ ଦେଖେଇଛି। ଦୁନିଆର ଦୁଃଖ ଅଲଗା ପଟେ, ୟାଙ୍କ ଦୁଃଖ ଅଲଗା ପଟେ ଯେ ସେମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିକୁ ଛାଡ଼ିକି ଯାଉଛନ୍ତି। ମାନେ କ'ଣ କହିବି? ତାପରେ ଅଫ୍ ଟାଇମ୍ରେ ମୁଁ ଆସିଥିଲି ହୋଟେଲ ମେଘାକୁ, ଯେଉଁଥିପାଇଁ ମୋତେ ଭିଡ଼ ବେଶୀ ମିଳିନଥିଲା। ଆଉ ମୁଁ ଆଜ୍ ୟୁଜୁଆଲ୍ ମୋର ଭେଜ୍ ବିରିୟାନୀ ମଗେଇଥିଲି। ହଁ, କେହି କେହି କହିବେ ଏଟାକୁ ଭେଜ୍ ପୁଲାଉ ବୋଲି। ଆଉ ତାପରେ ମୁଁ ଘରକୁ ରିଟର୍ନ କରିଥିଲି। That's it for the video. Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Bye bye, thanks for watching, love you all.